जय श्री जगन्नाथ। निर्भय गुमर कथा को अनेक अनेक स्वागत। आज महाराष्ट्र एवं झारखंड विधानसभा निर्वाचन किंतु ओडिशा सहित यार मध्य किसी संपर्क अच्छे। प्रथम कथा है जे विजु जनता दल एवं नवीन पट्टनायक शेष आशा भरोसा यही दुई राज्यर निर्वाचन फल। 2025 रे हम दिल्ली विधानसभा निर्वाचन, किंतु नवीन बाबूंकर जो स्वप्न पुणी थरे कमबैक प्रत्यावर्तन कहीं महाराष्ट्र एवं झारखंड निर्वाचन फल उपरे तिष्ठी रही नवीन बाबूंकर आशा, शेष आशा ओ भरोसा। कहीं यह अत्यंत व्यग्रतार सह अपेक्षा करिछंती किसी गोटे घटी जाता कि कहीं सबु आशा भरोसा सेटी केन्द्रीभूत हो तारी उपरे। मु नवीन दास निर्भय। महाराष्ट्र बहुत बड़ राज्य, 288 होची विधानसभा आसन संख्या। एबे शासन करुची सेठी महाज्योति युति कौन महायुति से अच्छी भारतीय जनता पार्टी, अच्छी सिंदे शिवसेना, अच्छी एनसीपी पावर अजित, ए माने गोटे आरपटे अच्छा कांग्रेस शिवसेना उद्धव एनसीपी पावर। इंटरेस्टिंग जिनसटी हूँ गत थर मान 2019 जनता भोट दे भाजपा एवं शिवसेना मेट कि उद्धव ठाकरे चरम अभिलाष से जेन तेन प्रकार हेबी मु तेणु बाला साहेब ठाकरे सबु दर्शन हिंदुत्व चिंताधारा एवं जो जो सब नीति ताकू जलांजलि देकि कांग्रेस ओणना तले बा कांग्रेस जहाँ तले से पूरा शरण पशिगले। उद्धव ठाकरे सरकार हैला महाविकास अघाड़ी उद्धव पावर एवं कांग्रेस, किंतु परवर्ती समय आप जानते विभाजन हैला शिवसेना विभाजित हैला एकनाथ शिंदे बाहरी आसिले संख्याधिक संगे पलि आसिले से सरकार पतन घटिला। तापरे परे जो शरद पवार थिला राष्ट्रवादी कांग्रेस पार्टी से विभाजन विभाजन घटला पुतुरा अजित पवार से बाहरी जाए कि ये गोटे हूँ गोटे विचित्र है। प्रथम लोके भोट देते बीजेपी एवं शिवसेना को उद्धव ठाकरे शिवसेना को लेकिन शरण में गले पवार एवं राहुल गांधी महाविकास अघाड़ी सरकार गढ़ला पुणी से विभाजन है एवं सरकार पुणी भारतीय जनता पार्टी सिंदे शिवसेना एवं अजित एनसीपी मिसिकर सरकार गढ़ी वर्तमान से अच्छी। आउ गोटे इंटरेस्टिंग गत लोकसभा निर्वाचन रे महाराष्ट्र गोटे बड़ झटका दे महाराष्ट्र गोटे बड़ झटका दे एनडीए को यी शिवसेना उद्धव ठाकरे कांग्रेस एवं पवार दल को अधिक आसन मिली एनडीए अपेक्षा बुझी पार्टी किंतु से विधानसभा निर्वाचन उपरे समस्त नजर अच्छी कौन हम विधानसभा निर्वाचन फल। आम भविष्य मान भविष्यवाणी कहला बाला नु जे ये हम ये हम कहू ना आस ओडिशा परिप्रेक्षी में झारखंड भी निर्वाचन हो झारखंड विधानसभा आसन संख्या 81 सरकार कह सरकार होची इंडी मेंटर से झारखंड मुक्ति मोर्चा कांग्रेस आरजेडी ये मिसिकी गोटे सरकार गढ़ी हेमंत सोरेन होती मुख्यमंत्री। ता पूर्वरु सेटी थिले
ସେଠି ଥିଲା NDS ଗଭର୍ଣ୍ଣମେଣ୍ଟ ଥିଲା। ଆପଣ ଜାଣିଛନ୍ତି ରଘୁବର ଦାସ ଥିଲେ ସେଠି ମୁଖ୍ୟମନ୍ତ୍ରୀ, ଏବଂ ଏ ରଘୁବର ଦାସ ଏବେ ଓଡ଼ିଶାର ରାଜ୍ୟପାଳ, ତାଙ୍କ ବୋଉ ବି ଛିଡ଼ା ହୋଇଛନ୍ତି। କିନ୍ତୁ କାହିଁକି ନବୀନ ବାବୁଙ୍କର ଶେଷ ଆଶା, ମୁଁ ସବୁ ନୁହେଁ, ଶେଷ ଆଶା ଭରସା ଏଇ ଦୁଇ ରାଜ୍ୟ ନିର୍ବାଚନ ଫଳାଫଳ ଉପରେ ଲାଖିକି ରହିଛି? କାହିଁକି କାହିଁକି ଶେଷ ଆଶା? ଲୋକସଭା ନିର୍ବାଚନରେ ଯେଉଁ ଆସନ ସଂଖ୍ୟା କମିଗଲା NDAର, ଭାରତୀୟ ଜନତା ପାର୍ଟିର, NDA ନୁହଁ ଭାରତୀୟ ଜନତା ପାର୍ଟିର, ଇଏ ଗୋଟେ ନୂଆ ଆଶା ସଞ୍ଚାର କଥା। ତେଣୁ ନବୀନ ବାବୁ ଏଠୁ କ୍ଷମତାଚ୍ୟୁତ ହେବା ପରେ ତାଙ୍କ ଲୋକମାନଙ୍କୁ କହୁଥିଲେ ଯେ କେନ୍ଦ୍ରରେ ମୋଦି ସରକାର ଶୀଘ୍ର ଭାଙ୍ଗିଯିବ। ରାହୁଲ ଗାନ୍ଧୀ ତ ଶୁଣେଇଦେଲେ ଯେ ନଭେମ୍ବରରେ ଶେଷ, ସେପ୍ଟେମ୍ବରରେ ଶେଷ ଭାଙ୍ଗିବ, ଗୋଟେ ତିଥି ଦେଇଦେଲେ, ନଭେମ୍ବରରେ ସୁଦ୍ଧା କେନ୍ଦ୍ରର NDA ସରକାର ଭାଙ୍ଗିଯିବ। ସେମାନଙ୍କର ଆଶା ଥିଲା ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଙ୍କ ଉପରେ, ଏ ଦୁଇ ଜଣ ବିଦ୍ରୋହ କରିବେ ଏବଂ ସେ ସରକାର ଭାଙ୍ଗିଯିବ। କିନ୍ତୁ ଏବେ ଦେଖାଯାଉଛି ନୀତିଶ ଏବଂ ଚନ୍ଦ୍ରବାବୁ ପୁରା ସଶକ୍ତ ଭାବେ ଅଛନ୍ତି ମୋଦିଙ୍କ ପଛରେ, ସେ ଆଶା ତ ଭାଙ୍ଗିଗଲା। ହରିୟାଣାରେ କଂଗ୍ରେସକୁ ବଡ଼ ଧକ୍କା ହେଲା, ଯେଉଁ ଜାତି ଆଧାରିତ ରାଜନୀତି, ଏହାକୁ ଲୋକେ ଗ୍ରହଣ କଲେନି। ଯାହା ସବୁ କଲେ ସେତେବେଳେ ଜିଲାପି ଫ୍ୟାକ୍ଟ୍ରିରେ ସରିଗଲା କଂଗ୍ରେସ। ତେଣୁ ନବୀନ ବାବୁ ଏବେ କାହାକୁ ଭରସା କରିବେ? ଓଡ଼ିଶାରେ 6 ମାସ ହେଲାଣି ଭାରତୀୟ ଜନତା ପାର୍ଟି ସରକାର, କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କେମିତି ଦିଗହରା ହୋଇଯାଇଛି ମୁଁ ଆପଣଙ୍କୁ କହିଛି। 3-4ଟି କାରଣ ଆପଣଙ୍କୁ କହିଲି, କାହିଁକି ଗୋଟିଏ ବଡ଼ ଆଶଙ୍କା ଭିତରେ ବିଜୁ ଜନତା ଦଳ ଗତି କରୁଛି ନା, ନବୀନ ବାବୁ ବୁଲି ବାହାରି ପାରୁଛନ୍ତି, ସେ ସେଇ ଡକେଇ ହକେଇକି ଶଙ୍ଖ ଭାବନାରେ ଯାହା କିଛି ତାଳି ମାରିବେ କି ହାତ ହଲେଇବେ ଯାହା କରିବେ, ଆଉ ଜିଲ୍ଲା ଜିଲ୍ଲା ବୁଲିକିରି ଶକ୍ତି ସଞ୍ଚାର କରିପାରିବେ ନାହିଁ ଦଳର କର୍ମୀ ଏବଂ ନେତାଙ୍କ ଭିତରେ। ମୁଁ ଏ କଥାଟା କହିଛି, କାହିଁକି ଏଇ ଦୁଇ ରାଜ୍ୟର ନିର୍ବାଚନ, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ନିର୍ବାଚନ ଫଳ ଉପରେ ତାଙ୍କର ସବୁ ଆଶା। ଯଦି ମହାରାଷ୍ଟ୍ରରେ ଗୋଟେ ବହୁତ ବଡ଼ କିଛି ଘଟଣା ଘଟିଗଲା, ଅର୍ଥାତ୍ NDA ଯଦି ସେଠି ହାରିଗଲା ଆଉ ନୂଆ ବିକାଶ ଅଗାଡ଼ି ବା ଇଣ୍ଡି ଯଦି ସେଠି ଜିତିଲା, ତାହେଲେ ଇଏ ଗୋଟେ ନୂଆ ଆଶା ହେବ ଯେ ମୋଦି ସରକାର ଚାଲିଯିବେ। କାହିଁକିନା ଆର୍ଥିକ ରାଜନୀତି ହେଉଛି ମୁମ୍ବାଇ, ମହାରାଷ୍ଟ୍ର ବହୁତ ବଡ଼ ରାଜନୀତିରେ ହଟଚମଟ କରିପାରିବ। କିନ୍ତୁ ଯଦି ନ ହେଲା, ଆପଣ ଭାବନ୍ତୁ ଯଦି ନ ହେଲା, ପୁଣି ଝାଡ଼ଖଣ୍ଡ ହେଉଛି ଆମର ପୁରା ଓଡ଼ିଶା, ଆରମ୍ଭରୁ ହଠାତ୍ ଝାଡ଼ଖଣ୍ଡ ନିର୍ବାଚନ ରଘୁବର ଦାସଙ୍କୁ ନେଇକି, ରାଜ୍ୟପାଳଙ୍କୁ ନେଇକରି ପ୍ରତିକ୍ରିୟା ଯେମିତି ବ୍ୟକ୍ତ କଲା ବିଜୁ ଜନତା ଦଳ, ଲାଗିଲା ଯେ ଝାଡ଼ଖଣ୍ଡକୁ ନେଇକି ବେଶୀ ଚିନ୍ତାରେ ବିଜୁ ଜନତା ଦଳ। ଯଦି ଝାଡ଼ଖଣ୍ଡରେ ବି ସେମିତି କିଛି ନ ହେଲା, ଅର୍ଥାତ୍ ସେଠି ଯଦି ଇଣ୍ଡି ମେଣ୍ଟ ହାରିଗଲା, NDA ସରକାର ଗଢ଼ିଲା, ତାହେଲେ ତ ସବୁ ଗଲା। ଶେଷ ସ୍ୱପ୍ନ ଯେମିତି ବିଜୁଙ୍କ ଅଧୁରା ସ୍ୱପ୍ନ ସେ କେବେ ପୂରଣ କରିପାରିଲେ ନାହିଁ, ନିଜର ଆଉ ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ରେକର୍ଡ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ଆଶା ଯେମିତି ଧୂଳିସାତ ହୋଇଗଲା। ଏବେ କହିଛି କାହିଁକି, ଭାରତୀୟ ଜନତା ପାର୍ଟି ପାନେ ପାଇଲେ ସବୁଠୁ ବେଶୀ ଆହ୍ଲାଦିତ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ ହେବେ, ମନେ ରଖିଥାନ୍ତୁ। ଆଉ କେହି ହେବେ ନ ହେବେ ଦୋସରା କଥା, ମୁଁ ଏବେ ଆଉ ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି, ଯେଉଁ ସୋସିଆଲାଇଟ୍ ଯେଉଁ ଇଏ ଥିଲା ତାଙ୍କର, ଯେ ବୁଲିବେ ଲୋକଙ୍କ ସହିତ ମିଶିବେ, ଇଏ ନବୀନ ବାବୁଙ୍କର ବେଶୀ ଇଏ ଥିଲା କାହା ସହିତ, ରାଜୀବ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ସହିତ। ଆପଣ ଦରବାର ତବଲିନ ସିଂଙ୍କର ଦରବାର ବହି ପଢ଼ନ୍ତୁ, ପରିଷ୍କାର ଭାବରେ ଲେଖିଛନ୍ତି ସେଥିରେ, ସେମାନେ ପାର୍ଟି କରନ୍ତି ଏମାନେ ଯାଆନ୍ତି, ବହୁତ ଭଲ ସମ୍ପର୍କ ଥିଲା। ସେଥିପାଇଁ ଯେଉଁ ଇଣ୍ଟାକ୍, ଯେଉଁ ଇଣ୍ଡିଆନ୍ ହେରିଟେଜ୍ କଲଚରାଲ ଯେଉଁ ସଂସ୍ଥା ଗଢ଼ିଥିଲେ, ଟ୍ରଷ୍ଟ ଗଢ଼ିଥିଲେ ରାଜୀବ ଗାନ୍ଧୀ, ଇଏ ଜଣେ ପ୍ରତିଷ୍ଠାତା ସଦସ୍ୟ ଆମ ଆମ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତେଣୁ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ, ଆରମ୍ଭ କଂଗ୍ରେସ ସହିତ ସମ୍ପର୍କରୁ, ବାପା ବିଜୁ ପଟ୍ଟନାୟକ
କଂଗ୍ରେସ ବିରୋଧୀ ପରବର୍ତ୍ତୀ କାଳରେ ଆରମ୍ଭ କଂଗ୍ରେସ ପରବର୍ତ୍ତୀ କାଳରେ ନବୀନ ବାବୁ ହାତ ଧରିଲେ ଭାରତୀୟ ଜନତା ପାର୍ଟିର ରାଜନୀତି ପ୍ରବେଶ ହୋଇକରି ତାଙ୍କର ଉତ୍ତରଣ ହେଲା ମୁଖ୍ୟମନ୍ତ୍ରୀ ହେଲେ ଭାରତୀୟ ଜନତା ପାର୍ଟି ସୌଜନ୍ୟରୁ ବା ଦୟାରୁ ଟିକେ ଚେର ଲାଗିବା ପରେ କିକ୍ ମାରିଲେ ଭାରତୀୟ ଜନତା ପାର୍ଟିକୁ ମେଣ୍ଟ ଭାଙ୍ଗିଲା ତାପରେ ଗୋଟେ ନୂଆ ଫର୍ମୁଲା କାଢ଼ିଲେ ସମଦୂରତା ମୁଁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ ଦୂରରେ ରହିବି 16 ରୁ 24 ପର୍ଯ୍ୟନ୍ତ ଏକ ଶରଣାଗତ ହୋଇକି ରହିଲେ ମୋଦିଙ୍କର ନା ପାର୍ଟିରୁ ବଚନ ବାହାରୁଥିଲା ନା ଓଡ଼ିଶା ପାଇଁ କିଛି ଆଣିପାରିଥିଲେ ଜଳାଞ୍ଜଳି ଦେଇଥିଲେ କେବଳ ନିଜ କୃଷି ବଞ୍ଚାଇବା ପାଇଁ 2024ରେ ତା ବି ଗଲା ପଦଚ୍ୟୁତ ହେଲେ ଏବେ ଶେଷ ଆଶା ଭରସା ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଏବେ ଏଠି କଂଗ୍ରେସ ସହିତ ଟିକେ ଅଧିକ ଅଧିକ ସମନ୍ୱୟ ଘଟୁଛି ବିଜୁ ଜନତା ଦଳର କିନ୍ତୁ ଯେପର୍ଯ୍ୟନ୍ତ କେନ୍ଦ୍ରରେ ସେଠି ସଶକ୍ତ ସରକାର ସମର୍ଥ ସରକାର ମୋଦି ସରକାର ଥିବ ଏଠି ୟାଙ୍କର କିଛି ଜୁ ଚଳିବ ନାହିଁ ଯାହା କିଛି ଖେଳ କରିବେ ରାହୁଲ ଗାନ୍ଧୀ କରିବେ ଯଦି ମହାରାଷ୍ଟ୍ରରେ କିଛି ବଡ଼ ଧରଣ ଅଘଟଣ ଘଟେ କିନ୍ତୁ ମୁଁ ଯେଉଁ ସୂତ୍ରରୁ ଖବର ପାଉଛି ମୁଁ ଲେଖିଥିଲି ଯେ ସେଠି ଲୋକସଭା ନିର୍ବାଚନରେ ଯାହା ହୋଇଥିଲା ତାହା ତାହାର ପୁନରାବୃତ୍ତି ଘଟିବାକୁ ଯାଉନାହିଁ ଓଲଟା ହେଉଛି ତେଣୁ ମୁଁ ଏବେ ଭାବନ୍ତୁ ଶେଷ ଆଶା ଶେଷ ସ୍ୱପ୍ନ ମଉଳିଯିବ ନା ଟିକେ ଜିଇଁ ଉଠିବ ନବୀନ ବାବୁଙ୍କର କାହିଁକି ଦୁଇ ରାଜ୍ୟ ନିର୍ବାଚନ ଫଳ ମୋଦିଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ କଂଗ୍ରେସ ପାଇଁ ତ ଗୁରୁତ୍ୱପୂର୍ଣ୍ଣ ସେମାନେ ଖେଳାଳି ପ୍ଲେୟର୍ସ କିନ୍ତୁ କିଛି ନଥାଇକି ଗୋଟେ ପ୍ଲେୟାର ନ ହୋଇକି ବିଜୁ ଜନତା ଦଳ ଏଇ ଦୁଇ ନିର୍ବାଚନ ଫଳକୁ ଏକଦମ ଚାତକ ପରି ଅନେଇକି ବସି କ'ଣ ହେବ କ'ଣ ନ ହେବ କ'ଣ ହେବ ଆପଣମାନେ ଭାବନ୍ତୁ କ'ଣ ହେବ ଆଉ ନ ହେବ ଠିକ୍ ନା ନାହିଁ ଆପଣ ବୁଝନ୍ତୁ ଭାବନ୍ତୁ ଆଜି ମତଦାନ ହେଉଛି 23ରେ ବାହାରିବ ଫଳ ସେଇଠୁ ଜାଣିପାରିବେ ଯେ ନବୀନ ବାବୁଙ୍କର ଶେଷ ସ୍ୱପ୍ନଟି ଭାଙ୍ଗିକି ଚୁରମାର ହେଇ ଯାଉନି ତ ଛାଡ଼ି ଦିଆଯାଉ 23 ତାରିଖକୁ ଅପେକ୍ଷା କରନ୍ତୁ ମୁଁ କିନ୍ତୁ ଆପଣଙ୍କୁ ଗୋଟେ ସୂଚନା ଦେବି ଗୁରୁବାର ଶୁକ୍ରବାର 21 ତାରିଖ ଏବଂ 22 ତାରିଖ ମୁଁ ଟିକେ ଅନୁପସ୍ଥିତ ରହିବି ଆପଣମାନଙ୍କ ସହ ମୁଁ ଗୁମର କଥାକୁ ଆସିପାରିବି ନାହିଁ କିଛି କାର୍ଯ୍ୟକ୍ରମ ପାଇଁ ମୁଁ ରାଉରକେଲା ଯାଉଛି କିନ୍ତୁ ଆପଣମାନଙ୍କ ସହିତ ମାନସିକ ସ୍ତରରେ ସବୁବେଳେ ଅଛି ରହିବି ଆସିବା ଆପଣମାନଙ୍କର କମେଣ୍ଟ ବହୁତ ଅଳ୍ପ କମେଣ୍ଟ ଆମେ ନେଇଛୁ ଯେଉଁଟା ଆମେ କରିଥିଲୁ 2 ଜଣ ଶିଳ୍ପପତି ବିବାଦୀୟ ଶିଳ୍ପପତି ବ୍ୟାଙ୍କ ଧୋକାବାଜି କରିଥିବା ଫ୍ରଡ୍ ବ୍ୟାଙ୍କିଂ ଫ୍ରଡ୍ରେ ସାମିଲ ଥିବା 2 ଜଣ ଶିଳ୍ପପତି କେମିତି ମୋହନ ମାଝି ଆମ ମୁଖ୍ୟମନ୍ତ୍ରୀଙ୍କୁ ସିଙ୍ଗାପୁରରେ ଭେଟିଲେ ଭେଟିବାର ସୁଯୋଗ ପାଇଲେ ତାରି ଉପରେ ଆମେ କରିଥିଲୁ ଅନେକ ପାଇଛୁ କମେଣ୍ଟ ଆସିବା ସଞ୍ଜୟ ପଣ୍ଡା ସାର୍ କିଛି ନୁହେଁ ସବୁ ଷଡ଼ଯନ୍ତ୍ର ସେଣ୍ଟ୍ରାଲରୁ ହେଉଛି ବୁଝିପାରୁଥିବେ ଦୁର୍ଗାପ୍ରସାଦ ସାମନ୍ତରାୟ ବେଳଉଁ ସାବଧାନ ରହିବାକୁ ଆପଣଙ୍କର ଏହି ଉଦ୍ୟମ ଫଳପ୍ରଦ ହେବ ବୋଲି ଆଶା ଶୋଇ ରହିବ ଯିଏ ତାକୁ ଜଗେଇବ କିଏ ଆମେ ତ ବହୁତ ସେମିତି କହି କହି ସେ ପାଣ୍ଡିଆନ ଶୁଣିଲେନି କି ନବୀନ ବାବୁ ଶୁଣିଲେନି ଇଏ ମୋହନ ବାବୁ ଆଉ ତାଙ୍କର କେଉଁ ଅନ୍ୟ ବାବୁ ତାଙ୍କର କେହି ଜଣେ ପାଣ୍ଡିଆନ ଥିବେ ସେ ଶୁଣିବେ କି ନ ଶୁଣିବେ ଆମେ କ'ଣ କହିବା ଡକ୍ଟର ହେମନ୍ତ କୁମାର ମୁଖ୍ୟମନ୍ତ୍ରୀ ପଦବୀର ଆସନ ବ୍ୟକ୍ତି ବୁଦ୍ଧି ବିବେକ ପ୍ରଜ୍ଞାର ବିନିଯୋଗ ବିଶ୍ଳେଷଣ ତଥା ଦୂରଦୃଷ୍ଟି ସମ୍ପନ୍ନ ହେବା ନିହାତି ଆବଶ୍ୟକ ସରଳତା ଦକ୍ଷତାର ମାପକାଠି ନିଏ ମୁଁ ଆପଣଙ୍କ ସହିତ ହେମନ୍ତ ଭାଇ ସମ୍ପୂର୍ଣ୍ଣ ଏକମତ ଲକ୍ଷ୍ମୀଧର ଶତପଥି ବହୁତ ବଢ଼ିଆ ଅପ୍ରିୟ ସତ୍ୟ ଉପସ୍ଥାପନା ଆଶା ସରକାର ବେଳହୁଁ ନିଶ୍ଚିତ ସାବଧାନ ହେବେ ରାମଚନ୍ଦ୍ର ପାଣି ସତ କହିବାକୁ କିଆଁ ଡରିବି ଆପଣ ପ୍ରାର୍ଥନାଟିର ପଙ୍କ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଧନ୍ୟବାଦ ଆପଣଙ୍କୁ କୃତଜ୍ଞ ରାମଚନ୍ଦ୍ର ବାବୁ ବିନୟ ପାଇକରାୟ ଜଣେ ସରଳ ସଚ୍ଚୋଟ ସାଧୁ ହେଲେ କେବଳ ଚଳିବ ନାହିଁ ତତ୍ସଙ୍ଗେ ଦକ୍ଷ ବିଜ୍ଞ ହେବା ଆବଶ୍ୟକ ମୋହନ ବାବୁ ଏଥିପ୍ରତି ଧ୍ୟାନ ଦେବା ଉଚିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବିନୟ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଆମ ତରଫରୁ ଆମେ ଗୋଟିଏ ବହୁତ ବଡ଼ କଥା କହିବାକୁ ଚେଷ୍ଟା କରିଛୁ ମୋହନ ସରକାରଙ୍କୁ ଚେତେଇ ଦେଇଛୁ ଯେ ଏମିତି ଚାଲେନି ସରକାର ଏମିତି ଚଳେଇବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ ଅଫିସରମାନଙ୍କ ହାତରେ କ୍ରୀଡ଼ନକ
ବା କଣ୍ଢେଇ ସାଜନ୍ତୁ ନାହିଁ। ସେ ଶୁଣିବେ ସେ ନ ଶୁଣିବେ ସେ ତାଙ୍କ ମର୍ଜି ଉପରେ ନିର୍ଭର କରେ। ଆମ ଦାୟିତ୍ୱ ଆମେ ପାଳନ କରିବା, ତାଙ୍କ ଦାୟିତ୍ୱ ସେ ପାଳନ କରିବେ ନ କରିବେ। ସେ ରବିନ ଝୁଞ୍ଜୁନୱାଲା କି ବିଶାଲ ଅଗ୍ରୱାଲଙ୍କୁ ଭେଟିବେ, ପୁଣି ଏଠି ଡାକିକି ଆଣିକି ତାଙ୍କୁ ସମ୍ମାନିତ କରିବେ ନ କରିବେ, ତାଙ୍କ ଉପରେ ଛାଡ଼ି ଦିଆଯାଉ। ଆଜିର ଏପିସୋଡ଼ଟି କେମିତି ଲାଗିଲା? ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଉପରେ ତିଷ୍ଠି ରହିଛି ଶେଷ ଆଶା ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର। ତାରି ଉପରେ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ। ଏଥର ଚର୍ଚ୍ଚାରେ ଏକଦମ ଅରଖ ନୂଆ ବିଧାୟକ, ସିଏ ହେଲେ ରାୟଗଡ଼ାର କାଡ୍ରାକା ଆପାଲା ସ୍ୱାମୀ। ଦେଖିବେ ଏକଦମ ଦେଖାଯାଉଛନ୍ତି ସିନା, ଭିତର ବହୁତ କୋମଳ। ତାଙ୍କୁ ଦେଖିବେ, ତାଙ୍କ କଥା ଶୁଣିବେ ଏବଂ ତାଙ୍କୁ ଉତ୍ସାହିତ କରିବେ। ନୂଆ ବିଧାୟକ, କଂଗ୍ରେସ ବିଧାୟକ, ତାଙ୍କୁ ଉତ୍ସାହିତ କରିବେ। ଆଜି ଏତିକି, ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ଆସିବି। ଜୟ ଶ୍ରୀରାମ।